ସଂଘର୍ଷ ଏକ ଏମିତି ଔଷଧ ଯାହା ମରିଯାଇଥିବା ସ୍ୱପ୍ନକୁ ଜୀବନ୍ତ କରିପାରେ, ଏମିତି ଏକ ମିସାଇଲ୍ ଯାହା ସଫଳତାକୁ ଛୁଇଁପାରେ, ଏମିତି ଏକ ବାରୁଦ ଯାହା ବଡ଼ ବଡ଼ କାଣ୍ଡ ଘଟାଇପାରେ, ଏମିତି ଏକ ଅଗ୍ନି ଯାହା ସବୁ ଜାଳି ଦେଇ ଭସ୍ମ କରିପାରେ, ଏମିତି ପାଣି ଯାହା ଆଗକୁ ଯାଇ ସମୁଦ୍ର ହୋଇପାରେ। ସଂଘର୍ଷ ମାନେ କଷ୍ଟରେ ବି ଆଉ କଷ୍ଟ ସହିବା, ମନ ନଥାଇ ବି ସେଇ କାମ କରିବା। କୌଣସି ସାଂଘାତିକ ପରିସ୍ଥିତି ହେଉନା କାହିଁକି, ସେଇ ସାଂଘାତିକ ପରିସ୍ଥିତିରେ ଆହୁରି ସାଂଘାତିକ କାମ କରିବା। ଶରୀର ପୁରା ଥକି ଯାଇଥିଲେ ବି ତାକୁ ପୁଣି ଉଠେଇ କହିବା, ଚାଲ ଆଉ ଥରେ ଚେଷ୍ଟା କର। ସେ କୁହନ୍ତିନି କି ଯେ ବିନା କିଛି କରିକି ଜୟ ଜୟକାର ହୁଏ ନାହିଁ, ଆଉ ଚେଷ୍ଟା କରୁଥିବା ଲୋକର କେବେ ପରାଜୟ ହୁଏ ନାହିଁ। ସିଂହ ଯଦି ଶୋଇ ରହିଥିବ, ତେବେ ଖାଇବା ତା ମୁହଁ ପାଖକୁ କେବେ ବି ଆସିବନି, ବରଂ ତାକୁ ନିଜକୁ ପଶୁପକ୍ଷୀ ସହିତ ଲଢ଼ିବାକୁ ପଡ଼ିବ ଆଉ ଶିକାର କରିବାକୁ ପଡ଼ିବ। ମଣିଷ ଜୀବନ ବି ସେହିପରି। ସଫଳତା ପାଇବାକୁ ହେଲେ ତା ପାଇଁ କରିବାକୁ ପଡ଼ିବ କଠିନ ପରିଶ୍ରମ। ତମେ କିଏ, କେଉଁଠୁ ଆସିଛ, କ'ଣ କରୁଥିଲ, କେଉଁ ସାଂଘାତିକ ପରିସ୍ଥିତିରେ ଚଳି ଆସୁଥିଲ, ଏଇସବୁ କଥାରେ ଦୁନିଆ ଲୋକଙ୍କୁ କିଛି ଫରକ ପଡ଼ିବନି। କିନ୍ତୁ ତୁମର ଆଗାମୀ ଦିନରେ ତୁମେ କ'ଣ ହେଇପାର, ସେ କଥା ତୁମ ସଂଘର୍ଷ ହିଁ ଜଣାଇ ପାରିବ। ତୁମର ସଂଘର୍ଷ ହିଁ ଦୁନିଆକୁ ଚିହ୍ନେଇବ ତୁମେ କିଏ। ବଞ୍ଚିବାର ଶୈଳୀ ପରିବର୍ତ୍ତନ କର, ଅଳସୁଆ ହୁଅ ନାହିଁ, ଆଉ ଯେଉଁ ସ୍ୱପ୍ନ ଦେଖିଛ ତାକୁ ପୁରା କରିବାର ସାମର୍ଥ୍ୟ ରଖ। ହେଳେ ହେଳେ ନ ରହୁଥିବା ସମୟରେ ଏଇ ଦୁନିଆରେ ଯଦି କିଛି ଅଲଗା କରିକି ଦେଖେଇବାକୁ ଚାହୁଁଛ, ତେବେ ସଂଘର୍ଷକୁ ମଙ୍ଗଳସୂତ୍ର ଭଳିଆ ପିନ୍ଧି ଦିଅ। ତୁମର ଲଢ଼େଇ ଦୁନିଆ ସହିତ ନୁହେଁ, ବରଂ ତୁମ ନିଜ ସହିତ। ମନେ ରଖ, ସଫଳତା ଅତି ସହଜରେ ମିଳେ ନାହିଁ। ଯେତିକି ବି ସଫଳ ମଣିଷ ଅଛନ୍ତି, ସେମାନେ ଗୋଟିଏ ରାତିରେ ସଫଳ ହୋଇପାରିନାହାନ୍ତି, ବରଂ ତାଙ୍କ ସଫଳତାର ରହସ୍ୟ ପଛରେ ରହିଛି ମାସ ମାସ, ବର୍ଷ ବର୍ଷ ତଳର କଡ଼ା ସଂଘର୍ଷ। କେବଳ ଗୋଟିଏ କାନ୍ତିର ଆବଶ୍ୟକ ହୁଏ, ଯେଉଁଥିରୁ ତୁମକୁ ପ୍ରେରଣା ମିଳିବ ଆଉ ଗୋଟେ ନୂଆ ଅଧ୍ୟାୟର ସୃଷ୍ଟି ହେବ, ଯେଉଁଠାରେ ସବୁଠାରୁ ପ୍ରଥମରେ ତୁମେ ଥିବ। କେବଳ ସେଇ ଦିନର ଅପେକ୍ଷା ରହିବ, ଯେଉଁଦିନ ଦୁନିଆ ତୁମ ପାଦ ତଳେ ଥିବ। ଦୁନିଆରେ ଦୁଇ ପ୍ରକାର ଲୋକ ରୁହନ୍ତି। ଗୋଟିଏ ନିଜକୁ ଦୁନିଆ ହିସାବରେ ଚଳାଏ, ଆଉ ଗୋଟିଏ ଦୁନିଆକୁ ନିଜ ହିସାବରେ ଚଳାଏ। ତାହେଲେ ତୁମେ କୁହ, ତୁମେ କେଉଁ ଶ୍ରେଣୀରେ ରହିବାକୁ ଚାହୁଁଛ? ଯଦି ଶୀର୍ଷରେ ପହଞ୍ଚିବାକୁ ଚାହୁଁଛ, ତେବେ ଲୋକଙ୍କ କଥା ଶୁଣିବା ଛାଡ଼ିଦିଅ। ଲୋକ ତମ ବିଷୟରେ କ'ଣ ଭାବୁଛନ୍ତି କିଛି ଫରକ ନାହିଁ, କିନ୍ତୁ ତମେ ନିଜେ ତମ ବିଷୟରେ କ'ଣ ଭାବୁଛ ତାହା ମାଇନେ ରଖୁଛି। ଯେତେ ବି କଠିନ ସମୟ ହେଉନା କାହିଁକି, ତୁମ ପ୍ରୟାସ ଜାରି ରହିବା ଦରକାର। ସଂଘର୍ଷ ବିନା ଜୀବନର କିଛି ମଜା ବି ନାହିଁ। ସଂଘର୍ଷ ସାମ୍ନାରେ ବଡ଼ ବଡ଼ ଝଡ଼ ବି ହାର ମାନିଯାଏ। ସଂଘର୍ଷର ଏକ ସତ୍ୟ କାହାଣୀ। ଅରୁଣିମା ସିହ୍ନା, ଉତ୍ତରପ୍ରଦେଶର ଗୋଟିଏ ଝିଅ। ଥରେ ଟ୍ରେନରେ ଯିବା ସମୟରେ କିଛି ବଦମାସ ଲୋକ ତାର ବେକରେ ପିନ୍ଧିଥିବା ଚେନ୍ ଛଡ଼େଇବାକୁ ଚେଷ୍ଟା କଲେ ଆଉ ତାକୁ ଚଳନ୍ତା ଟ୍ରେନରୁ ଫୋପାଡ଼ି ଦେଲେ। ତାର ଗୋଡ଼ କଟିଗଲା। ସେ ରାତି ସାରା ସେଠି ପଡ଼ି ରହିଲା। କେହି ହେଲେ ଜାଣିପାରିଲେ ନାହିଁ। ସକାଳେ ଯେତେବେଳେ ତାକୁ ହସ୍ପିଟାଲ ନିଆଗଲା, ସେ ଦେଖିଲା ତାର ଗୋଡ଼ କଟିଯାଇଛି, ମେରୁଦଣ୍ଡରେ ମଧ୍ୟ ଆଘାତ ଲାଗିଛି। ତଥାପି ସେ ହାର ମାନିନି। ସେ କହିଲା, ଯଦିଓ ଭଗବାନ ମୋତେ ଏହି ଅବସ୍ଥାରେ ବଞ୍ଚାଇ ରଖିଛନ୍ତି, ମାନେ କିଛି ବିଶେଷ କରିବା ପାଇଁ। ତାପରେ ସେ ପର୍ବତାରୋହୀ ବଚେନ୍ଦ୍ର ପାଲ ପାଖକୁ ଗଲା ଏବଂ କହିଲା, ମୋତେ ଏଭରେଷ୍ଟ ଗିରି ଶୃଙ୍ଗ ଚଢ଼ିବାର ଅଛି। ବଚେନ୍ଦ୍ର ପାଲ କହିଲେ, ତୁ ଏ ଅବସ୍ଥାରେ ପର୍ବତ ଚଢ଼ିବାର ଭାବି ଦେଇଛୁ, ମାନେ ତୁ ମାନିନେ କି ତୁ ପର୍ବତ ଚଢ଼ିଗଲୁ। ତାପରେ ସେ କେବଳ ଏଭରେଷ୍ଟ ଗିରି ଶୃଙ୍ଗ ନୁହଁ, ବରଂ ବିଶ୍ୱର ସାତୋଟି ଯାକ ଚୋଟି ପାର କରିକି ସବୁଠାରେ ତ୍ରିରଙ୍ଗା ଧ୍ୱଜା ଉଡ଼ାଇ ଦେଲା ଏବଂ ପ୍ରମାଣ କରିଦେଲା ଯେ ମଣିଷ ଶରୀର ନୁହେଁ, ବରଂ ମନରୁ ବିକଳାଙ୍ଗ ହୋଇଥାଏ। ଆଉ ଯେଉଁ ମଣିଷ ମନରୁ ବିକଳାଙ୍ଗ ହୋଇଥାଏ, ସେ ତା ଜୀବନରେ କିଛି ବି କରିପାରେ ନାହିଁ। ଭାରତର ରାଷ୍ଟ୍ରପତିଙ୍କ ଠାରୁ ସେ ପଦ୍ମଶ୍ରୀ ପୁରସ୍କାର ବି ପାଇସାରିଛି। ଏମିତି କଠିନ ସମୟ ମଜବୁତ ଅଭିସନ୍ଧିକୁ ଜନ୍ମ ଦିଏ। ଦୁନିଆରେ ଏମିତି ବହୁତ ସଂଘର୍ଷର କାହାଣୀ ଅଛି, ଯେମିତି ବିଲ୍ ଗେଟ୍ସ, ଇଲନ୍ ମସ୍କ, ଷ୍ଟିଫେନ୍ ହକିନ୍ସ, ମିଷ୍ଟର ବିନ୍, ମୁନିବା ମଜାରୀ, ଆମ ଦେଶର ଅମିତାଭ ବଚ୍ଚନ, ନରେନ୍ଦ୍ର ମୋଦି, ଆନନ୍ଦ କୁମାର, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ନବାଜୁଦ୍ଦିନ ସିଦ୍ଦିକୀ, ଆହୁରି ଅନେକ, ଯେଉଁମାନେ କଡ଼ା ସଂଘର୍ଷ କରି ସଫଳତା ପାଇପାରିଛନ୍ତି। ଆପଣମାନେ ମଧ୍ୟ ସଂଘର୍ଷ ପଥରେ ଚାଲି ନିଜ ନାମକୁ ଇତିହାସ ବହିରେ ଏମିତି ଲେଖିଦିଅନ୍ତୁ ଯେ ଅନ୍ୟକୁ ବୁଝେଇଲା ବେଳେ ଆପଣଙ୍କ ପାଖରେ ଆପଣଙ୍କ ନିଜ ଉଦାହରଣ ଥିବ। ବିତିଯିବ ଏହି ସମୟ, ଆଉ ସେହି ସମୟ ବି ବିତିଯିବ। ଏହି ଅନ୍ଧାରମୟ ସଂଘର୍ଷ ପରେ ଏକ ନୂଆ ଆଲୋକ ଆସିବ। ଯେକୌଣସି ପରିସ୍ଥିତି ହେଉନା କାହିଁକି, ନିଜ ଲକ୍ଷ୍ୟରୁ ଘୁଞ୍ଚିବ ନାହିଁ। ଦେଖିବ, ଏହି ଦୁନିଆ ଦିନେ ତୁମରି ହିଁ ଗୀତ ଗାଇବ। ଯେତେବେଳେ ଯାଏ ତୁମେ ହାରିକି ବି ହାର ମାନିବ ନାହିଁ, ସେତେବେଳେ ଯାଏ ତୁମେ ହାରିକି ବି ଜିତିଛ ବୋଲି ଗଣାଯିବ। ଯିଏ ସଂଘର୍ଷର ରାସ୍ତାରେ ଚାଲେ, ସେ ହିଁ ଦୁନିଆକୁ ବଦଳାଏ। ଯିଏ ଅନ୍ଧାରକୁ ହରାଇ ପାରେ, ସେ ହିଁ ସୂର୍ଯ୍ୟ ଭଳିଆ ଚମକି ପାରେ। ଶେଷରେ ଦୁନିଆ କହିବ, ସେ କରିକି ଦେଖେଇ ଦେଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।